ପରଦିନ ସକାଳୁ ଆଖି ଖୋଲିଲା ବେଳକୁ ଟ୍ରେନ୍ ଆସିକି ଆମର ପହଞ୍ଚି ଯାଇଥିଲା ନାଗପୁର ଷ୍ଟେସନରେ। ଟ୍ରେନ୍ଟା ମାତ୍ର ସେଠି 5 ମିନିଟ୍ ପାଇଁ ରଖିଥିଲା। ଆଉ ଟ୍ରେନ୍ରେ ବସିଲା ଟାଇମ୍ରେ ମୋ ଖାଇବା କେବେ ବି ବନ୍ଦ ନଥାଏ। ବାସ୍, ମୁଁ ଅପେକ୍ଷା କରିଥାଏ କେମିତି ଟ୍ରେନ୍ ଛାଡ଼ିବ ଆଉ ମୋ ଖାଇବା ଷ୍ଟାର୍ଟ ହେଇଯିବ। ତ ଏଥରକ ଆମ ଟିକେଟ୍ଟା କନଫର୍ମ ହେଇନଥିଲା, ଆର୍ଏସିରେ ଥିଲା। ଆର୍ଏସିରେ ଅଛି ମାନେ ଆମକୁ ବାସ୍ ବସିବା ପାଇଁ ହିଁ ସିଟ୍ ମିଳିଥିଲା। ସେଥିରେ ବି ଆମର ସାତଟା ଲଗେଜ୍। ମାନେ କେଉଁଠି ରଖିବୁ, କେଉଁଠି ବସିବୁ, ସେଇଟା ବି ଆମେ ମା ଝିଅ ସପିଂ କଲାବେଳେ ଭୁଲି ଯାଇଥିଲୁ। ଯେତେବେଳେ ଆମର ପାଞ୍ଚଟାରୁ ସାତଟା ଲଗେଜ୍ ହେଲା, ସେତେବେଳେ ଆମେ ଚିନ୍ତାରେ ପଡ଼ିଗଲୁ ଯେ କେମିତି ଆମେ ଲଗେଜ୍ ସବୁ ନେବୁ। ସୋ ଯାହା ଯେମିତି ଆଡ଼ଜଷ୍ଟମେଣ୍ଟ କରିକି ଆମେ ଚାରିଟା ବ୍ୟାଗ୍ ଆମ ସିଟ୍ ତଳେ ରଖିଦେଲୁ। ଦେନ୍ ଆଉ ବାକି ତକ ବ୍ୟାଗ୍ ଆମେ ସିଟ୍ ଉପରେ ରଖିଥିଲୁ। ମାନେ ମା ଝିଅ ଆମେ ଦୁଇ ଜଣ, ଦୁଇ ଜଣ ଯାକ ପୁଣି 2 ଦିନ ଯାଏଁ ଟ୍ରାଭେଲ୍ କରିବୁ, ସେଥିରେ ବ୍ୟାଗ୍ ଗୁଡ଼ାକ ସିଟ୍ ଉପରେ ଅଛି। ପୁଣି ଆମ ଟିକେଟ୍ ବି କନଫର୍ମ ହେଇନି, ଆର୍ଏସିରେ ଅଛି, ବାସ୍ ଖାଲି ବସିବା ପାଇଁ ମିଳିଛି। ମାନେ ଏତେ ଅସୁବିଧାରେ ଆମେ ଆସିଛୁ ଏଥରକ, କହିବି ହେବନି। ଛାଡ଼ ୟାର, ଟେନସନ୍ ଫ୍ରି ହେଇକି ମୁଁ ଏଠି ଚାହା କପେ ପିଇ ଦେଇଥିଲି ଆଉ ଚାହାଟା ପୁରା ବେକାର ଥିଲା। ସେଥିରେ ବି ଆମ ଟ୍ରେନ୍ଟା ପୁରା 3 ଘଣ୍ଟା ଲେଟ୍ରେ ଚାଲୁଥିଲା। ତାପର ଦିନ ଫାଇନାଲି ଆମେ 6:30ରେ ଆସିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଥିଲୁ।